ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ୍ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଏ ପବିତ୍ର ମାଟିରୁ ହିଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରୁଛୁ। ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜିର ପବିତ୍ର ଦିବସରେ ଏହାକୁ ତିଳ ସପ୍ତମୀ ବୋଲି କୁହାଯାଏ, ମାଘ ସପ୍ତମୀ ବୋଲି କୁହାଯାଏ। ଏହି ଦିବସର ମହାନତା ହେଉଛନ୍ତି, ସମସ୍ତେ ଦିନେ ଆବିର୍ଭାବ ହେଇଥାନ୍ତି। ଦିନେ ରାମଙ୍କର, ରାମ ଚୈତ୍ର ଶୁକ୍ଳ ନବମୀ ରାମଙ୍କର ଆବିର୍ଭାବ ଉତ୍ସବ, ଭାଦ୍ରବ କୃଷ୍ଣ ଅଷ୍ଟମୀ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଉତ୍ସବ। ସେହିପରି ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ। ଆଜି ସକଳ ଜଗତକୁ ଶକ୍ତି ପ୍ରଦାନ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଆବିର୍ଭାବ ହେଇଥିଲେ ଏବଂ ଦୀର୍ଘତମାମ ଋଷି ଏହି ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଭୂପୃଷ୍ଠ ସହିତ ସମ୍ବନ୍ଧକୁ ଅନ୍ୱେଷଣ କରିବା ପାଇଁ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବୋଲି ସେ ଜାଣିଥିଲେ। ଅର୍କବନରେ ଚନ୍ଦ୍ରଭାଗା ନାମକ ନଦୀ ତଟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉତ୍ପତ୍ତି ସ୍ଥଳ। ଏବଂ ତେଣୁ ଆଜି ପବିତ୍ର ମାଘ ସପ୍ତମୀ, ତିଳ ସପ୍ତମୀ, ଯୋଉ ଦିବସରେ ଚନ୍ଦ୍ରଭାଗା ନାମକ ପବିତ୍ର ନଦୀ, ଯୋଉ ନଦୀ ତଟରୁ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ସ୍ଥଳ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଯୋଉଠାରେ ବିଦ୍ୟମାନ ଅଟନ୍ତି, ସେଇ ଚନ୍ଦ୍ରଭାଗା ନଦୀ ତଟରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ବ୍ରହ୍ମ ମୁହୂର୍ତ୍ତରୁ ଆଜି ଆବିର୍ଭାବ ହେଇଥିଲେ। ତେଣୁ ଆଜି ମାଘ ଶୁକ୍ଳ ସପ୍ତମୀ ତିଥି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ଉତ୍ସବ ତିଳ ସପ୍ତମୀ ନାମରେ ନାମିତ ଅଟେ। 100 ଥର ଯିବୁ ଗଙ୍ଗା, ଥରେ ଯିବୁ ଚନ୍ଦ୍ରଭାଗା, ତ ମୁହଁ ପଡ଼ିଯିବ ରଙ୍ଗା। ତେଣୁ ଏ ପବିତ୍ର ତୀର୍ଥ ମହାନ ତୀର୍ଥ ଅଟେ। ଆଜି ଭୀଷ୍ମ ଅଷ୍ଟମୀ ଅଟେ। ଆଜି ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। କିନ୍ତୁ କୋଣାର୍କରେ ସୂର୍ଯ୍ୟ ପତନର ଅଧନ ପରେ କୋଣାର୍କ କ୍ଷେତ୍ର ହେଉଛି ସୂର୍ଯ୍ୟ ଉପାସନାର ମୂଳ ପୀଠ। କିନ୍ତୁ ସୂର୍ଯ୍ୟ ମନ୍ଦିର ଅଧପତନ ପରେ କୋଣାର୍କରୁ ଆଣିତ ହୋଇଥିବା ସୂର୍ଯ୍ୟଙ୍କର ଦୁଇଟି ଚଳନ୍ତି ପ୍ରତିମା, ଉତ୍ତରାୟଣ ସୂର୍ଯ୍ୟ ଏବଂ ଦକ୍ଷିଣାୟନ ସୂର୍ଯ୍ୟ, ଆଜି ଶ୍ରୀମନ୍ଦିରରେ, ସୂର୍ଯ୍ୟ ମନ୍ଦିରରେ ଆପଣ ଦେଖିବେ ରଥ ଉପରେ ସେ ବିରାଜମାନ କରିଛନ୍ତି। ସନ୍ଧ୍ୟା ଧୂପ ପୂଜା ପରେ ପୂଜା ପଣ୍ଡାମାନେ ଯିବେ, ଆମ ମାଜଣା କରିବେ।